କାଲିଠୁ ଖରା ଛୁଟି, ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। ତେବେ ଯାହା ବଡ଼ ଖବର, କାଲିଠୁ ଖରା ଛୁଟି, ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। ବାବଦର ଅଧିକ ସୂଚନା ପାଇଁ ସ୍ୱପ୍ନାଞ୍ଜଳି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନାଞ୍ଜଳି, ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା ନେଇ କ'ଣ ଅଧିକ ଜାରି କରାଯାଇଛି, କାରଣ କେବେ ଖୋଲିବ ଏବଂ କ'ଣ ସେଥିରେ ସବୁ ଦର୍ଶାଯାଇଛି? ଦେଖନ୍ତୁ ଚିନ୍ମୟୀ, ଏବେ ଯାହା ବଡ ଖବର ରହିଛି ଯେ ଚିନ୍ତାରୁ ମୁକ୍ତି ପାଇଛନ୍ତି ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ, କାହିଁକି ନା ବର୍ଦ୍ଧିତ ତାପମାତ୍ରା ଯେଭଳି ଦିନକୁ ଦିନ 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା ନଜରକୁ ଆସିଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଗ୍ରୀଷ୍ମକାଳୀନ ଛୁଟିକୁ ବର୍ତ୍ତମାନ ଘୋଷଣା କରିଛନ୍ତି। ଯାହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ଚଳିତ ବର୍ଷ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ପୁନଶ୍ଚ ଅଧିକ ସହରର ତାପମାତ୍ରା ଗୁଡିକ ଯେତେବେଳେ 40 ଡିଗ୍ରୀରୁ ଅଧିକ ଅନୁଭୂତ ହେଲା, ସେତେବେଳେ ପୁନଶ୍ଚ 19 ଏବଂ 20 ତାରିଖ ଅର୍ଥାତ 2 ଦିନ ଧରିକି ଗ୍ରୀଷ୍ମ ଛୁଟି ଥିଲା। କିନ୍ତୁ ଚଳିତ ବର୍ଷ ଏପ୍ରିଲ କୁହାଯାଉଥିଲା ଯେ 11ରୁ ପାଖାପାଖି ସକାଳ ସ୍କୁଲ ମଧ୍ୟ ଆରମ୍ଭ ହୋଇଥିଲା, ଯେହେତୁ ତାପମାତ୍ରା ମଧ୍ୟ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଆଶ୍ୱସ୍ତିକର ଖବର ପିଲାମାନଙ୍କ ପାଇଁ, କାହିଁକିନା ଗରମ ବହୁତ ଅନୁଭୂତ ହେଉଛି ରାଜ୍ୟରେ। ତେଣୁ ଆସନ୍ତାକାଲିଠୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ଯେଉଁ ସାମ୍ନାକୁ ଆସିଥିଲା, ତା ମଧ୍ୟ ମେ 5ରୁ ଜୁନ୍ 17 ପର୍ଯ୍ୟନ୍ତ ଛୁଟିର ସମୟ ସୀମା ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ବର୍ଦ୍ଧିତ ତାପମାତ୍ରା ବା ଅଧିକ ଗରମ ଅନୁଭୂତ ହେଉଥିବାରୁ ରାଜ୍ୟରେ ବର୍ତ୍ତମାନ ଆସନ୍ତାକାଲିଠାରୁ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବା ଏଡେଡ୍ ସ୍କୁଲ ଗୁଡିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବର୍ତ୍ତମାନ ସ୍କୁଲ ଯିବେ ନାହିଁ ଏବଂ ଘରେ ରହିବେ। ଯାହା ପୂର୍ବରୁ ମଧ୍ୟ ଆପଣ ନିଶ୍ଚିତ ସମସ୍ତଙ୍କ ପାଖରେ ରହିଛି ଯେ ପୂର୍ବରୁ ଏପ୍ରିଲ 11 ତାରିଖରୁ ବର୍ଦ୍ଧିତ ତାପମାତ୍ରାକୁ ଲକ୍ଷ୍ୟ ଦୃଷ୍ଟିରେ ରଖି ସକାଳ ସ୍କୁଲ ହୋଇଥିଲା, 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଥିଲା। କିନ୍ତୁ ଜିଲ୍ଲାପାଳ ମାନଙ୍କ ପାଖରେ ସେ ଅଧିକାର ରାଜ୍ୟ ସରକାର ଦେଇଥିଲେ ଯେ କମ୍ ସେ କମ୍ ଯୋଉ ଜିଲ୍ଲା ଗୁଡିକ, ଯୋଉ ସହର ଗୁଡିକ ଅଧିକ ଖରା ହଉଛି କିମ୍ବା ତାପମାତ୍ରା ଅଧିକ ବଢୁଛି, ଆବଶ୍ୟକ ସ୍ଥଳେ ସେମାନେ ନିଷ୍ପତ୍ତି ବଦଳେଇ ପାରିବେ। ଅନୁଗୁଳ ଜିଲ୍ଲାକୁ ଉଦାହରଣ ଦେଖିବା, 6:30ରୁ ସକାଳ 10:30 ପର୍ଯ୍ୟନ୍ତ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ତ ଏଇଭଳି କ୍ରମେ ଏଥର ଚଳିତ ବର୍ଷର ଯୋଉ ଛୁଟି ଗୁଡିକ ଯଦି ନଜର ରଖିବା, ଏଇଭଳି ପିଲାମାନଙ୍କ ପାଇଁ ଛୁଟି ଘୋଷଣା କରିଥିଲେ। କିନ୍ତୁ ବଡ ଖବର ହଉଛି, ଯେହେତୁ ତାପମାତ୍ରା ଚିନ୍ମୟ ବଢୁଛି, ତେଣୁ ଆସନ୍ତାକାଲିଠୁ ଅର୍ଥାତ୍ ଏପ୍ରିଲ 21ରୁ ଜୁନ୍ 17 ପର୍ଯ୍ୟନ୍ତ ଗୋଟେ ଛୁଟିର ସମୟ ସୀମା ବର୍ତ୍ତମାନ ରହିଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଏବଂ ଏଡେଡ୍ ସ୍କୁଲ ଗୁଡିକ ଯୋଉ ରହିଛି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ଅବଧି ରହିବ। ବିଲକୁଲ ସ୍ୱପ୍ନାଞ୍ଜଳି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସ୍ୱପ୍ନାଞ୍ଜଳି ଭୁବନେଶ୍ୱର ପ୍ରତିନିଧି ଫୋନ୍ ଯୋଗେ ଯୋଡ଼ି ହୋଇଥିଲେ। କାଲିଠୁ ଗ୍ରୀଷ୍ମକାଳୀନ ଖରା ଛୁଟି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲିଠୁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯଦି ଦେଖିବା ଜୁନ୍ 17 ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଛୁଟି ରହିବ, ସେ ବାବଦରେ ଅଧିକ ସୂଚନା ଦେଉଥିଲେ।